ଉପକୂଳ ଓଡ଼ିଶାରେ ଲାଭ ଦେଉଥିବା ଔଷଧୀୟ ତୁଳସୀ ଚାଷକୁ କେନ୍ଦୁଝର ଜିଲ୍ଲାରେ ସଫଳ ପାଇଁ ଲାଗିପଡ଼ିଛନ୍ତି ଯୁବଚାଷୀ ମହେଶ୍ୱର ମହାନ୍ତ। ପ୍ରଥମ କରି ସେ ନିଜ ଅଞ୍ଚଳରେ ଆରମ୍ଭ କରିଛନ୍ତି ଭିନ୍ନ ପ୍ରଜାତିର ସୁବାସିତ ତୁଳସୀ ଚାଷ। ଏହି ପ୍ରଜାତିର ତୁଳସୀ ପତ୍ରରୁ କିଭଳି ଅଧିକ ରସ ମିଳୁଛି ତାହା ସେ ଦେଖାଇବା ସହିତ ଏହାର ମଞ୍ଜି ମଧ୍ୟ ବଜାରରେ ଅଧିକ ଚାହିଦା ଥିବା ସେ କହନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କପ୍ତିପଦା ରେମାଳ ସାହିର ଏହି ଅଗ୍ରଣୀ ଚାଷୀ ମହେଶ୍ୱର କହନ୍ତି, ପୂର୍ବରୁ ସେ ଲଙ୍କା ବିଲାତି କୋବି ଚାଷ କରି ପାଉନଥିଲେ ଲାଭ, ଏପରିକି ବଜାରରେ ବିକ୍ରି କରିବାକୁ ନେଇ ଉଠୁନଥିଲା ଟେମ୍ପୁ ଖର୍ଚ୍ଚ। ଏବେ ଚାଷକୁ ଲାଭଜନକ କରିବା ପାଇଁ ସେ ଚୁକ୍ତିଭିତ୍ତିକ ତୁଳସୀ ଚାଷ କରିଛନ୍ତି। ବଜାରରେ ତୁଳସୀ ରସ ପ୍ରତି ଲିଟର 12,500 ଟଙ୍କା ଥିବାବେଳେ ସେ ଲିଟର ପ୍ରତି 5,000 ଟଙ୍କାରେ ବିକ୍ରି ପାଇଁ ଚୁକ୍ତି କରିଥିବା କହନ୍ତି। ଏକ ଏକର ଜମିରେ ତୁଳସୀ ଚାଷ କଲେ 15 ଲକ୍ଷ ଟଙ୍କାର ଆୟର ସମ୍ଭବ ବୋଲି ମହେଶ୍ୱର କହିଥିବା ବେଳେ ଏହି ଚାଷରେ ପରିଶ୍ରମ ତୁଳନାରେ ଅଧିକ ଲାଭ ଥିବା କହିଛନ୍ତି ମହେଶ୍ୱରଙ୍କ ପତ୍ନୀ ମାଳତୀ ମହାନ୍ତ। ମୁଁ ଦେଖିଲି ପାରମ୍ପରିକ ଚାଷ କରିବା ଫଳରେ ଲଙ୍କା ବିଲାତି କୋବି ଯାହାକି ବଜାରକୁ ନେଉ ଏବଂ ବିକ୍ରିର ପ୍ରୋବ୍ଲେମ୍ ହୁଏ, ଦରକାର ପଡ଼ିଲେ ଫେରାଇ ଆଣୁ, ସେ ଟେମ୍ପୁ ଖର୍ଚ୍ଚ ଉଠେ ନାହିଁ, କିମ୍ବା ବିଲାତି ନେଲେ ସିଏ ଫୋପାଡ଼ିକି ଆସୁ। ତ ଧୀରେ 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 ଆମ ମୁଣ୍ଡକୁ ପଶିଲା ଯେ କିଛି ନୂଆ କରିବା ଏବଂ ନୂଆ କରିକି ଦେଖାଇବା, ଯାହାକି ଲୋକମାନେ ବି କିଛି କରିକି ଅଧିକ ଲାଭବାନ ହେବେ। ସେ ହଁ, ତୁଳସୀ ଯେହେତୁ ତୁଳସୀ ତ ଔଷଧୀୟ ବୃକ୍ଷ ଏବଂ ଏ ତୁଳସୀ ସ୍ୱତନ୍ତ୍ର ଅଲଗା ଅନ୍ୟ ତୁଳସୀ ଅପେକ୍ଷା, ଇଏ ବଜାରର ମୂଲ୍ୟ ଏଇ ଯେଉଁ ଆମର ଯେଉଁ ମିଳୁଛି ତୁଳସୀ ଡବ୍, ସେଇ ତୁଳସୀ ଏ ଭେରାଇଟି ହେଉଛି ସେଇ ତୁଳସୀ, ତେଣୁ ଏହାର ବଜାର ମୂଲ୍ୟ କମ୍ପାନୀମାନେ 12,500 ଟଙ୍କା ଲିଟର ବିକ୍ରି କରୁଛନ୍ତି। ତ ଆମେ ଯେଉଁ ଚାଷ କରୁଛୁ, ଆମେ ଯାହା ସହିତ କଣ୍ଟାକ୍ଟ କରିକି ଚାଷ କରୁଛୁ, ସିଏ ଆମଠୁ 5,000 ଟଙ୍କା ଲିଟର ଦେଇକି ସିଏ ନେବେ ବୋଲି କଥା ହେଇଛନ୍ତି। ତେଣୁ ଏଥିରେ ଗୋଟେ ଏକରରେ 15 ଲକ୍ଷ ଟଙ୍କା ଅମଳ ହେବ ବୋଲି ସେ କହୁଥିଲେ। ମୋ ନାଁ ମାଳତୀ ମହାନ୍ତ। ଆମେ ଅନ୍ୟ ଫସଲ ଅପେକ୍ଷା ଏ ଯେଉଁ ତୁଳସୀ ଚାଷଟା କରୁଛୁ, ମହୁ ଚାଷ କରୁଛୁ, ଏଥିରେ ଟିକିଏ କମ୍ ପରିଶ୍ରମରେ ଅଧିକ ଟିକିଏ ଲାଭ ପାଇପାରୁଛୁ। ଆମେ ଏଠି ଲଙ୍କା ଚାଷ ଆଉ ତୁଳସୀ ଚାଷ, ହଁ ସୂର୍ଯ୍ୟମୁଖୀ, ସୋରିଷ, ଅନ୍ୟ ପନିପରିବା ବି ଚାଷ କରୁଛୁ ଆଉ ପରିଶ୍ରମ ଟିକିଏ କମ୍ ପଡ଼ୁଛି, ଏଥିରେ ଲାଭ ଅଧିକ ଆସୁଛି। ସବୁଦିନେ ଆସିଲେ କେଉଁଠି ଘାସ ହୋଇଥିଲେ ଘାସ ବଛାବଛି, କୁଡ଼ା ଖୋସା, ପାଣି ମଝିରେ ମଝିରେ ପାଣି ଦେବାକୁ ପଡ଼ୁଛି, ପାଣି ମଡ଼ଉଛୁ। ଆଉ ଏଥିରେ ତ ସାର ଔଷଧ କିଛି ପଡ଼ୁନି, ଖତ ସାର ପଡ଼ୁଛି, ସେ ଖତ ସାର ଆଣିକି ପକାଉ ପାଣି ମଡ଼ିଲା ଟାଇମ୍ରେ। ମହେଶ୍ୱରଙ୍କ ରହିଛି ଚାଷ ପ୍ରତି ନିଷ୍ଠା, ସମନ୍ୱିତ ଓ ଜୈବିକ ଚାଷ ପାଇଁ ସେ ଆରମ୍ଭରୁ ଚେଷ୍ଟିତ। ତୁଳସୀ ଚାଷ କ୍ଷେତ୍ରର ଚାରିକଡ଼େ ସେ ଶତାଧିକ ମହୁବାକ୍ସ ବସାଇଛନ୍ତି, ଏହା ଉଭୟ ଚାଷକୁ ଫଳପ୍ରଦ କରାଇବାରେ ସାଥ ଦେଉଛି। ମହୁମାଛି ପାଳନ ଦିଗରେ ମହେଶ୍ୱରଙ୍କର ରହିଛି ପୂର୍ବ ଅଭିଜ୍ଞତା, ଏହା ତାଙ୍କୁ ଅଧିକ ଅମଳ ଓ ରୋଜଗାରରେ ସହାୟକ ହେଉଛି। ମହେଶ୍ୱର ପ୍ରତିଟି ମହୁବକ୍ସର ଦେଖାରେଖା କରୁଥିବା ବେଳେ ତାଙ୍କ ପତ୍ନୀ ଲଙ୍କା କ୍ଷେତରୁ ତୁଳୁଛନ୍ତି ଲଙ୍କା। ତୁଳସୀ, ଲଙ୍କା ଓ ମହୁମାଛି ପାଳନ ସହିତ ତୈଳବୀଜ ସୂର୍ଯ୍ୟମୁଖୀ ଚାଷକୁ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି ମହେଶ୍ୱର। ସ୍ଥାନୀୟ ବାସିନ୍ଦା ବସନ୍ତ କୁମାର ମହାନ୍ତ କହନ୍ତି, ମହେଶ୍ୱରଙ୍କ ଚାଷ ମୋତେ ପ୍ରଭାବିତ କରିଛି। ଋଷିବର ମହାନ୍ତ କହନ୍ତି, ମୁଁ ରାସାୟନିକ ସାର ଦେଇ ଲଙ୍କା ଚାଷରୁ କ୍ଷତି ସହିଥିବା ବେଳେ ମହେଶ୍ୱର ଜୈବିକ ପଦ୍ଧତିରେ ଚାଷ କରି ଲାଭବାନ ହୋଇଛନ୍ତି। ହଁ, ମହେଶ୍ୱର ମହାନ୍ତ ସେ କରିଛନ୍ତି, ନୂଆ କରି ସେ ଚାଷ କରିଛନ୍ତି ଆଉ ମହୁ, ମାନେ ତୁଳସୀ ଚାଷ ସେ ପ୍ଲସ୍ ସେଇ ଭିତରେ ସେ ହନି ଉପରେ ଯେ ମହୁ ଏମିତିଆ ଚାଷ କରିଛନ୍ତି, 100-200 ବକ୍ସ ଏମିତିଆ ରଖି ଭଲ ଲାଗୁଛି, ଚାଷ ଭଲ, କିନ୍ତୁ ଏ ମାନେ ପରିଶ୍ରମ କମ୍, ମାନେ ମାନେ ଅର୍ଗାନିକ ଉପରେ ହିଁ ସବୁ ଜିନିଷଟା ହେଉଛି, ୟାର ମାନେ ତା'ର ଯେଉଁ ଡ୍ରପ୍ ଫ୍ରପ୍ ୟାର ମାନେ ଚାଷୀମାନେ ଭଲ ମାନେ ବେନିଫିଟ୍ ପାଇପାରିବେ। ୟାର ଯେମିତିଆ ଗୋଟେ ଲିଟରକୁ 5,000 ଏମିତିଆ ରହୁଛି ତା'ର ମାନେ ଲିଟରଟା, ସେ ସିଷ୍ଟମଟା ଆମକୁ ବି ସେମିତିଆ ଜଣେ ମୁଁ ଚାଷ କରୁଛି, ଆମେ ସେଇ ପନିପରିବା ମାନେ କ୍ରପ୍ ଉପରେ ଆମେ ଚାଷ କରୁଛୁ, କିନ୍ତୁ ମୋତେ ବି ଭଲ ଲାଗୁଛି, ମୁଁ ବି ଆଉ କିଛି ଦିନ ପରେ ମୁଁ ବି କରିବି ଚାଷ ପାଇଁ। ଆଜ୍ଞା ବହୁତ ଉତ୍ସାହିତ ଆମେ, କାହିଁକିନା ସାର ପଡ଼ୁନି, ତା'ପରେ ଜୈବିକ ସାର ସେ ବ୍ୟବହାର କରିକି ମାନେ ଦେଖାଇ ଦେଇଛନ୍ତି, ଆଉ ମହୁ ଚାଷ ବି ଦେଖାଇ ଦେଉଛନ୍ତି। ତା'ପରେ ତୁଳସୀ ଗଛ ତାଙ୍କର କହୁଛନ୍ତି ଯେ ବର୍ଷକୁ ନା ମାସକୁ ମାନେ 5,000 ଟଙ୍କା ସେ ରୋଜଗାର କରିବେ, ମାନେ ଗୋଟେ 100 ଗଛରେ ତୁଳସୀ ଗଛ ବି ଏଇଭଳିଆ ହେଉଛି। ତାଙ୍କ ଆମେ ଦେଖୁଛୁ ତାଙ୍କ ପ୍ଲାଣ୍ଟ ଭିତରେ ଦେଖୁଛୁ ତାଙ୍କର ତୁଳସୀ ଗଛ ଭଲ ହୋଇଛି, ଆଉ ଲଙ୍କା ବି ସେ ନିଜେ କରିଛନ୍ତି, ସାର ଦେଇନାହାନ୍ତି ଦେଖୁଛୁ। ଆମେ ବି ଲଙ୍କା ରାସାୟନିକ ସାର ଦେଇ କରିଥିଲୁ, କିନ୍ତୁ ଆମର ଏତେ ଭଲ ହେଲାନି, ଆଉ ଉତ୍ପାଦନ ଭଲ ଆସିଲାନି, ଲାଷ୍ଟରେ ଗଛ ପୋଡ଼ି ପୋଡ଼ି ଗଲା, କିନ୍ତୁ ତାଙ୍କର ଗଛ ପୋଡ଼ୁନି, ତାଙ୍କର ଭଲ ରହିଛି ଆଉ।
ପାରମ୍ପରିକ ଚାଷ ଛାଡ଼ି ଏବେ ଅଣପାରମ୍ପରିକ ଚାଷ ଆରମ୍ଭ କରିଛନ୍ତି ରେମାଳ ସାହିର ଯୁବଚାଷୀ ମହେଶ୍ୱର ମହାନ୍ତ। ପୂର୍ବରୁ ମହୁ ସହ ଅନ୍ୟାନ୍ୟ ଚାଷ ଆରମ୍ଭ କରିଥିବା ବେଳେ ଏବେ ଆରମ୍ଭ କରିଛନ୍ତି ଔଷଧୀୟ ତୁଳସୀ ବୃକ୍ଷ ଚାଷ। ଏ ଔଷଧୀୟ ତୁଳସୀ ବୃକ୍ଷ ଚାଷରୁ ବେଶ ଦୁଇ ପଇସା ଲାଭ ପାଇପାରିବେ ବୋଲି ଆଶା ରଖିଛନ୍ତି। ହରିଚନ୍ଦନପୁର ବ୍ଲକ ରେମାଳ ସାହିରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।